ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ଦେଖନ୍ତୁ, ଆସିଥିଲି ପରିବା ପାଇଁ। ପରିବା ନହେଲେ କାଲିକି ରୋଷେଇ ବନ୍ଦ, ପୁଣି କିଏ ଡ୍ୟୁଟିରୁ ଆସି ଟେନସନ୍ ନେବ। ସେଥିପାଇଁ ଆସିଥିଲି ପରିବା ପାଇଁ। ରାତି 1 ପ୍ଲସ୍ ହେଲାଣି ଇଣ୍ଡିଆ ଟାଇମ୍, ଏଠିକା ଟାଇମ୍ 11:30 ହେଇଛି। ଆଉ ମାର୍କେଟ ଖୋଲା ଅଛି, ନେଇଯିବି ପରିବାପତ୍ର। ଆଉ ସେଥିପାଇଁ ଦେଖନ୍ତୁ, କିଛି ନାହିଁ, ଖାଲି ଗାଡ଼ି ଥୁଆ ହେଇଛି, ଲୋକ ଏକା କେହି ନାହାନ୍ତି ପାଖରେ। ଦେଖନ୍ତୁ, ଆଉ ପରିବା ନେଇ ପଳେଇ ଆସିଲି। ଆଉ ତାପରେ ଦେଖନ୍ତୁ, ଏଠି ଆମେ ମୁସଲିମମାନେ ସବୁ ନମାଜ ପଢ଼ୁଛନ୍ତି, ସେଥିପାଇଁ ଏମିତି ବନା ହେଇଛି। ଚାଲନ୍ତୁ ଦେଖିବା। ଆମ କ୍ୟାମ୍ପ ପଛରେ ୱାଶ୍ ବେସିନ୍ ସବୁ ଲଗା ହେଇଛି ସଫା ପାଇଁ। ଗୋଟେ କଥା ଭାବନ୍ତୁ, ଆମେ ଯେତେବେଳେ ଇଣ୍ଡିଆରେ ଗାଁରେ ଡ୍ରେସ୍ ଶୁଖାଉ, କୁହନ୍ତି କି ତା ଡ୍ରେସ୍ ପ୍ୟାଣ୍ଟ ଶୁଖାନା, ବେମାର ହେବ, ତାକୁ କେଉଁ ରୋଗ ହେଇଥିବ, ଆମକୁ ଏହା ହିଁ କୁହନ୍ତି। କିନ୍ତୁ ଏଠି ଦେଖନ୍ତୁ, କିଛି ନାହିଁ। କିଏ ସାଉଥ ଆଫ୍ରିକା, କିଏ ଆଫ୍ରିକା, କିଏ ପାକିସ୍ତାନ, କିଏ ବାଂଲାଦେଶ, କିଏ ଇଣ୍ଡିଆ, ସମସ୍ତଙ୍କ ଡ୍ରେସ୍ ଦେଖ, ଡ୍ରେସ୍ ସାଙ୍ଗ ହେଇ ଶୁଖୁଛି। କିଛି ଏଠି ବେମାର ହେଉନି। ଗାଁରେ ବେମାର ହେଉଛି, ଏଠି ବେମାର ହେଉନି। ଏଇଟା କ'ଣ ମଜବୁରି, ଏଠି କରିବା ହିଁ ପଡ଼ିବ, ନ କଲେ କିଛି ବାଟ ନାହିଁ। ସେଥିପାଇଁ ଆମେ ଏମିତି ଶୁଖାଉଛୁ। ଆଉ କ'ଣ କରିବୁ? କମ୍ପାନୀ କାମ ଏମିତି କରିବା ହିଁ ପଡ଼ିବ। ଆଉ ଗାଁ ହେଇନି କି ଆମ ନିଜ ଜାଗା, ଆମେ ଯେତିକି ସେତିକି କରିପାରିବୁ। ଠିକ୍ ଅଛି, କମ୍ପାନୀ ଦେଇ ଜାଗା, ଆରି ଭିତରେ ଆମକୁ ଶୁଖେଇବାକୁ ପଡ଼ୁଛି। ଏଇଟା ଗାଁ ନୁହଁ। ଯାହା ଯେମିତି ହଉ, ଚାଲିଛି। ଆଉ ସବୁ କାମ ସରିଲା ପରେ ଆସିଲେ ଟିକେ କ୍ଷୀର ଗରମ କରିବା ପାଇଁ, ବୁଝିଲ? ଚାଲ ଯିବା, କ୍ଷୀର ଗରମ କରି ପିଇକି ଶୋଇପଡ଼ିବା, ବହୁତ ଲେଟ୍ ହେଲାଣି। ଚାଲନ୍ତୁ ଯିବା, ଦେଖିବା। ଆମର ତ କପଡ଼ା ସରୁନି, ଆଉ କ୍ଷୀର ଗରମ କ'ଣ କରିବା? ଦେଖନ୍ତୁ, କପଡ଼ା ଆମ ସରୁନି, କପଡ଼ା ବୋଧେ ଏବେ ସରିଯିବ। କ୍ଷୀର, ଚାଲନ୍ତୁ କ୍ଷୀର ଗରମ କରିବା।